କୁବେର ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ତାଜୁ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆର୍&ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ବାସଭବନ ସମେତ ପୈତୃକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଭୁବନେଶ୍ୱର କଟକ ଓ ଝାରସୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଭୁବନେଶ୍ୱରର ନୟାପଲ୍ଲୀ ଆପାର୍ଟମେଣ୍ଟ ଘର କସ୍ମୋପଲିସ୍ରେ 2ଟି ଫ୍ଲାଟ୍ ଝାରସୁଡ଼ା ଆସିଆନା ଆପାର୍ଟମେଣ୍ଟରେ 3ଟି ଫ୍ଲାଟ୍ କଟକ ଆଠଗଡ଼ ପୈତୃକ ବାସଭବନ ଓ କଟକ ତିଗିରିଆର ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରଖିଛି ଟିମ୍ ଭୁବନେଶ୍ୱର ଫ୍ଲାଟ୍ରୁ 93 ହଳ ବ୍ରାଣ୍ଡେଡ୍ ଜୋତା ହୀରା ଅଳଙ୍କାର ସହିତ 3 କେଜିରୁ ଅଧିକ ସୁନା 2 କେଜିରୁ ଅଧିକ ରୂପ ଅଳଙ୍କାର ସହିତ କଏନ୍ ଟଙ୍କା ଜବତ ହୋଇଛି ବାବୁଙ୍କର 6ରୁ 7ଟି ନାମିଦାମୀ ଗାଡ଼ି ମଧ୍ୟ ରହିଛି ବିଦେଶ ବୁଲାରେ ସଉକ ରଖୁଥିଲେ ବାବୁ ଘରେ ଭର୍ତ୍ତି ହୋଇ ରହିଛି ବିଦେଶୀ ମୁଦ୍ରାଠାରୁ ଆରମ୍ଭ କରି ଦାମୀ ଜିନିଷ ଏହି ଚଢ଼ାଉରେ ଭିଜିଲାନ୍ସ ଟିମ୍ରେ 12 ଜଣ ଡିଏସ୍ପି 12 ଜଣ ଇନ୍ସପେକ୍ଟର 16 ଜଣ ଏଏସ୍ଆଇ ରହିଛନ୍ତି ପୂର୍ବତନ ଚିଫ୍ ଇଞ୍ଜିନିୟରଙ୍କର ଇନକମ୍ ଆଗେନ୍ଷ୍ଟରେ ଅଧିକ ଡିସ୍ପ୍ରପୋର୍ସନେଟ୍ ଆସାସ ଅଛି ବୋଲି ଖବର ଆସିଥିଲା ସେଥିଲାଗି ଆମର ଓଡ଼ିଶା ଭିଜିଲାନ୍ସର ଟିମ୍ ଟୋଟାଲ 9ଟା ଲୋକେସନରେ ପୁରା ରାଜ୍ୟରେ ସର୍ଚ୍ଚ ଚାଲିଛି ସେ ଚଢ଼ାଉ ବର୍ତ୍ତମାନ ଚାଲିଛି ଟୋଟାଲ ଆମର ଭିଜିଲାନ୍ସ ଟିମ୍ରେ 12ଟା ଡିଏସ୍ପି ଇନ୍ସପେକ୍ଟର ଏଏସ୍ଆଇ ଅନ୍ୟ ଅଫିସର୍ସ ମିଶିକି ରେଡ୍ ଚାଲିଛି ଆମର ହିସାବ ହେଲା ପରେ ଏକ୍ଜାକ୍ଟଲି କେତେଟା ପ୍ଲାଟ୍ ମିଳିଛି ଗୋଲ୍ଡ କ୍ୟାଶ କ'ଣ ମିଳିଛି ସେସବୁ ଡିଟେଲ୍ସ ଆମକୁ ଜଣାପଡ଼ିବ ଜାଣିଲା ପରେ ଆମେ ଜଣେଇବୁ ପ୍ରେମଫେସି କିଛି ପ୍ଲାଟ୍ସ ମିଳିଛି କିଛି ଲ୍ୟାଣ୍ଡ ମିଳିଛି ଆଉ କିଛି ଗୋଲ୍ଡ ମିଳିଛି ଯେଉଁ ଗୋଲ୍ଡର ଏବେ ହିସାବ କରାଯିବ ତାକୁ ୱଜନ କରାଯିବ ତାପରେ କିଛି କ୍ୟାଶ ମିଳିଛି ଯେଉଁଟା ଏବେ କ୍ୟାଶକୁ କିଣିବାକୁ ପଡ଼ିବ ସେସବୁ ହେଲା ପରେ ଆମେ ଏକ୍ଜାକ୍ଟ ଫିଗର୍ସ ଆପଣଙ୍କୁ ଜଣାଇ ପାରିବୁ ଯେତେବେଳେ ବି ଆମକୁ ଖବର ଆସିବ ଡିସ୍ପ୍ରପୋର୍ସନେଟ୍ ଆସାସ ଅଛି ସେଟା ନିଶ୍ଚୟ ଭିଜିଲାନ୍ସ କରିହେବ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ